ନମସ୍କାର ବନ୍ଧୁକ ଆପଣମାନେ ନିଜ ଘରେ ସବୁବେଳେ କେଉଁଠି ନା କେଉଁଠି ଝିଟି ପିଟି ନିଶ୍ଚୟ ଦେଖୁଥିବେ ମାତ୍ର କଣ ଆପଣମାନେ ଜାଣନ୍ତି ଯେ ଏହି ଝିଟି ପିଟି ଆପଣଙ୍କ ଭାଗ୍ୟ ବଦଳାଇବାରେ ଆପଣଙ୍କୁ ସାହାଯ୍ୟ କରିପାରେ তেবে বন্ধু মানে যদি আপনার নিজ গৃহরে কোনসি স্থানরে বি ঝিটিপিটি দেখুটি তেবে তা উপরে এই গুপ্ত জিনিসটি পকাই দিয়ন্তু এপরি করিবা দ্বারা আপনার মা লক্ষ্মীকর আশীর্বাদ প্রাপ্ত হয়ে এবং আপনাদের গৃহরে কেবে ধনর অভাব ইহা সব আপন গৃহক ধন রোজগার স্রোতগুড় বড় এবং আপনার সঞ্চিত অর্থরে বৃদ্ধি হয়ে থাকে

ଝିଟିପିଟି ଗୋଟିଏ ସାଧାରଣ ଜୀବ ମାତ୍ର ବନ୍ଧୁମାନେ ମନୁଷ୍ୟ ଏବଂ ଜୀବଜନ୍ତୁମାନଙ୍କ ମଧ୍ୟରେ ପ୍ରକୃତିର ଏକ ଭିନ୍ନ ପ୍ରକାରର ସମ୍ବନ୍ଧ ରହିଥାଏ ଆପଣମାନେ ଜାଣନ୍ତି ଯେ ଆମର ହିନ୍ଦୁ ଶାସ୍ତ୍ରରେ ଝିଟି ପିଟିର ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏହି ଝିଟି ପିଟିକୁ ନେଇ ଅନେକ ଶୁଭ ଏବଂ ଅଶୁଭ ସଂକେତ ପ୍ରାପ୍ତ ହୋଇଥାଏ ବନ୍ଧୁମାନେ ଝିଟି ପିଟିକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ ମାନ ଯାଇଥାଏ ଆପଣମାନେ ଜାଣନ୍ତି ଝିଟି ପିଟିର ଶରୀର ଉପରେ କେଉଁ ଅଙ୍ଗରେ ପଡ଼ିବା ଦ୍ୱାରା କେଉଁ ଫଳ ଲାଭ ହୋଇଥାଏ তাহা আমার শাস্ত্র বর্ণনা করা ঝিটি পিটি কেউ স্থানের কেউ অবস্থায় দেখবেন ফল লাভ হয়ে থাকে তাহা শাস্ত্র বর্ণনা করা দীপাবলী হচ্ছে এক বিশেষ দিন আপন মানে জাঁতি এই দিন যদি ঝিটিপিটি আপনার দেখা দিয়ে কি আপনার শরীরের কৌশল বিশেষ অঙ্গরে পড়ি যায় পড় তবে আপন শুভফল প্রাপ্তি হয়ে থাকে আপনার মা লক্ষ্মী

বন্ধু মানে এই উপায় অত্যন্ত উপায় মাত্ৰ এই উপায় যদি আপোনাৰ বিধি বিধান পূৰ্ব কৰি নিবে আপোনাৰ উন্নতিৰ বাট খুলি যাব আপোনাৰ সফলতা পাইবাৰ সবু ৰাস্তা খুলি যাব তেব বন্ধু মানে আপোনাৰ যেতিবলে নিজ ঘৰে কোনো জাগাৰ ঝিটি পিটি দেখা তেবে আপোনাৰ ঠাকুৰ ঘৰে ଠାକୁରଙ୍କ ପାଖରେ ରଖିଥିବା ସିନ୍ଦୁର ଏବଂ ଚାଉଳକୁ ନେଇ ଆସନ୍ତୁ ଏବଂ ସେହି ସିନ୍ଦୁର ଏବଂ ଚାଉଳକୁ ଆପଣ ଝିଟି ପିଟି ଉପରେ ଫୋପାଡ଼ି ଦିଅନ୍ତୁ ସେହି ଫୋପାଡ଼ିବା ସମୟରେ ଆପଣଙ୍କ ମନରେ ଯେକୌଣସି ଇଚ୍ଛା ରହିଛି ସେହି ଇଚ୍ଛାକୁ ପ୍ରକାଶ କରନ୍ତୁ ଏବଂ ଦୃଢ଼ ବିଶ୍ୱାସର ସହିତ କୁହନ୍ତୁ ଯେ ମୋର ଏହି ଇଚ୍ଛାଟି ପୂରଣ ହେଉ ଏବଂ ଭଗବାନଙ୍କ ଉପରେ ଶହେ ପ୍ରତିଶତ ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କର ସେହି ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ ଏପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ ବନ୍ଧୁମାନେ ଆପଣମାନେ ଜାଣନ୍ତି ଯେ ଆମର ହିନ୍ଦୁଶାସ୍ତ୍ରରେ ଝିଟି ପିଟିକୁ ଏକ ପୂଜନୀୟ ପ୍ରାଣୀ ବୋଲି ମାନଯାଇଥାଏ ଝିଟି ପିଟିର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ତ ସମସ୍ୟାଗୁଡ଼ିକ ଦୂର ହୋଇଯାଇଥାଏ ବନ୍ଧୁମାନେ ଏହି ଉପାୟଟି ପାଳନ କରିବାର ଏକ ବିଶେଷ ସମୟ ରହିଛି ଏମିତି ନୁହେଁ କି ଆପଣ ଯେଉଁ ସମୟରେ ବି ଏହି ଝିଟି ପିଟିକୁ ଦେଖିବେ ସେହି ସମୟରେ ଆପଣ ଏହି ନିୟମଟିକୁ ପାଳନ କରିନେବେ ତାହା ନୁହେଁ ଆପଣଙ୍କୁ କେବଳ ଏହି ଉପାୟଟି ସନ୍ଧ୍ୟା ସମୟରେ କରିବାର ଅଛି ଯେତେବେଳେ ଆପଣ ସନ୍ଧ୍ୟା ପୂଜା ପାଇଁ ଠାକୁର ଘରକୁ ଯାଉଛନ୍ତି ସେହି ସମୟରେ ଯଦି ଆପଣଙ୍କୁ ଝିଟି ପିଟି କେଉଁଠାରେ ନଜର ଆସେ ତେବେ ସେହି ସମୟରେ ହିଁ ଆପଣ ଏହି ଉପାୟଟିକୁ ପାଳନ କରିବେ ତେବେ ଯାଇ ଏହା ଫଳପ୍ରଦ ହୋଇପାରିବ ବନ୍ଧୁମାନେ ଝିଟି ପିଟି ଏକ ଏପରି ଯିବ ଯାହାକୁ କି ଅଧିକାଂଶ ଲୋକ ଘୃଣା କରିଥାନ୍ତି ଏବଂ ଅଧିକାଂଶ ଲୋକ ଏହି ଝିଟି ପିଟିକୁ ଡରି ନିଜର ଘରୁ ତଡ଼ି ମଧ୍ୟ ଦେଇଥାନ୍ତି ମାତ୍ର ଏପରି କରିବା ଦ୍ୱାରା ସେମାନେ ନିଜେ ହିଁ ନିଜର ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଥାନ୍ତି କାରଣ ଝିଟି ପିଟି ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ ତେଣୁ ଝିଟି ପିଟି ସହିତ ଆପଣ କେବେ ବି ଖରାପ ବ୍ୟବହାର କରନ୍ତୁ ନାହିଁ ବରଂ ଝିଟି ପିଟିକୁ ପୂଜାର୍ଚ୍ଚନା କରିବା ଦ୍ୱାରା ଆପଣଙ୍କର ଶୁଭ ସମୟର ଆଗମନ ହୋଇଥାଏ ଆପଣଙ୍କୁ ଅନେକ ସାରା ଲାଭ ପ୍ରାପ୍ତ ହୋଇଥାଏ ବନ୍ଧୁମାନେ ଆପଣ ଯେତେବେଳେ ବି ନିଜ ଘରର ସଫା ସୁତୁରା କରିଥାନ୍ତି କିମ୍ବା ବିଶେଷ କରି ଦୀପାବଳି ପୂର୍ବରୁ ଯେତେବେଳେ ଆପଣ ନିଜ ଘରର ସଫା ସୁତୁରା କରିଥାନ୍ତି ସେହି ସମୟରେ ଯଦି ଆପଣଙ୍କୁ କେଉଁଠାରୁ ବି କୌଣସି ମୃତ ଝିଟି ପିଟି ମିଳେ ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ ତେଣୁ ଆପଣଙ୍କୁ ଯଦି କେବେବି ନିଜ ଘରର ସଫାସୁତୁରା କରିବା ସମୟରେ କୌଣସି ମୃତ ଝିଟି ପିଟି ମିଳେ କିମ୍ବା ଅଜାଣତରେ ଆପଣଙ୍କ ହାତରେ କୌଣସି ଝିଟି ପିଟି ମରିଯାଏ ତେବେ ତୁରନ୍ତ ହିଁ ଆପଣ ସେହି ଝିଟି ପିଟିର ସଂସ୍କାର କରିନେବା ଉଚିତ ଅର୍ଥାତ୍ ଆପଣ ମାଟିରେ ଏକ ଗାତ ଖୋଲି ସେହି ଝିଟି ପିଟିକୁ ପୋତି ଦେଇ ତାପରେ ସ୍ନାନ କାର୍ଯ୍ୟ କରି ନେଇ ନିଜେ ଶୁଦ୍ଧି ହୋଇଯାଆନ୍ତୁ ନିଜ ଉପରେ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ ଏପରି କରିବା ଦ୍ୱାରା ଆପଣ ସେହି ହତ୍ୟା ଦୋଷରୁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କୁ ମା' ଲକ୍ଷ୍ମୀଙ୍କର କୋପ ଦୃଷ୍ଟିରୁ ମଧ୍ୟ ରକ୍ଷା ମିଳିପାରିବ ନଚେତ୍ ଯଦି ଆପଣ ଏପରି ନ କରନ୍ତି ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହେବାକୁ ପଡ଼ିଥାଏ ଯାହାଫଳରେ କି ଆପଣଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟାକୁ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥାଏ ତେବେ ବନ୍ଧୁମାନେ ଛିଟି ପିଟି ଆମକୁ ଏପରି କିଛି ସଂକେତ ଦେଇଥାଏ ଯେଉଁ ସଙ୍କେତ ଦ୍ଵାରା ଆମେମାନେ ଜାଣିପାରିବା ଯେ ଆମର ଆଗାମୀ ଭବିଷ୍ୟତରେ କଣ ହେବାକୁ ଯାଉଛି ତେବେ ଆପଣ ଯଦି ଖାଦ୍ୟ ଖାଇବା ସମୟରେ ଆପଣଙ୍କୁ ଝିଟି ପିଟି ଶବ୍ଦ କରୁଥିବାର ଶୁଣାଯାଏ ଏହା ଅତ୍ୟନ୍ତ ହିଁ ଶୁଭ ସଂକେତ ହୋଇଥାଏ ଏହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣଙ୍କ ଜୀବନରେ ଅଚାନକ ଭାବରେ କୌଣସି ଧନ ପ୍ରାପ୍ତି ହେବାର ଅଛି ଆପଣଙ୍କୁ କୌଣସି ଏକ ବଡ଼ ଶୁଭ ସମାଚାର ପ୍ରାପ୍ତି ହେବାର ଆପଣଙ୍କୁ ଏହା ସଂକେତ ଦେଇଥାଏ ବନ୍ଧୁମାନେ ଯଦି ଆପଣ କେବେ ବି ଝିଟି ପିଟିଙ୍କର ମିଳନ ହେବାକୁ ଦେଖନ୍ତି ତେବେ ଏହା ଆପଣଙ୍କ ଗୃହକୁ ଆପଣଙ୍କର ଅତି ପ୍ରିୟ ବନ୍ଧୁଙ୍କର ଆଗମନ ହେବାର ସଙ୍କେତ ଦେଇଥାଏ ଏବଂ ଏହା ମଧ୍ୟ ଆପଣ ଯଦି କୌଣସି ବ୍ୟକ୍ତିଙ୍କୁ ଅଧିକ ଭଲ ପାଉଥାନ୍ତି ଏବଂ ଆପଣଙ୍କ ମଧ୍ୟରେ ବିଚ୍ଛିଦ ହୋଇଯାଇଥାଏ ତେବେ ପୁନର୍ବାର ଆପଣଙ୍କ ଜୀବନରେ ସେହି ବ୍ୟକ୍ତିଙ୍କର ଆସିବାର ମଧ୍ୟ ଏହା ଆପଣଙ୍କୁ ସଙ୍କେତ ଦେଇଥାଏ ବନ୍ଧୁମାନେ ଯଦି ଆପଣମାନେ ନିଜ ସ୍ୱପ୍ନରେ ମରିଯାଇଥିବା ଝିଟି ପିଟିକୁ ଦେଖନ୍ତି ତେବେ ଏହା ଅତ୍ୟନ୍ତ ହିଁ ଅଶୁଭ ସଂକେତ ହୋଇଥାଏ ଏହା ଆପଣଙ୍କ ଜୀବନରେ ଏକ ବଡ଼ ସଙ୍କଟ ଆସିବାର ଆପଣଙ୍କୁ ସୂଚନା ଦେଇଥାଏ କିମ୍ବା ଆପଣଙ୍କୁ ଏକ ଏପରି ସମାଚାର ମିଳିପାରେ ଯାହାର ଆପଣ କଳ୍ପନା ବି ସୁଦ୍ଧା କରିନଥିବେ যাহাকি আপনার জীবন এক বড় কুপ্রভাব পকাই পারে। বন্ধু মানে আপন মানে যাওয়া সময় যদি হঠাৎ আপনার হাত কিংবা মুন্ড উপরে জিটিপিটি পিটি পড়ে যায় তেমন এ আপনার মান সম্মান প্রাপ্তি হবার সংকেত দিয়ে এবং যদি আপনার আঁঠু উপরে জিটিপিটি পিটি পড়ে যায় তেমন এ অত্যন্ত শুভ সংকেত দিয়ে বন্ধু মানে আপন মানে খাদ্য খাওয়া সময় যদি আপন জিটিপিটি দেখা দিয়ে তেমন এ ଆପଣଙ୍କୁ ଶୁଭ ସଂକେତ ଦେଇଥାଏ ମାତ୍ର ଆପଣ ଖାଦ୍ୟ ଖାଉଥିବା ସମୟରେ ଯଦି ଅଚାନକ ଭାବରେ କୌଣସି ଝିଟି ପିଟି ଆପଣଙ୍କର ପାଦ ପାଖକୁ ଆସିଯାଏ ତେବେ ଏହା ଆପଣଙ୍କ ଜୀବନରେ କୌଣସି ବେମାରୀ ଆସିବାର ସଙ୍କେତ ଦେଇଥାଏ ଆପଣମାନେ ଏକ ସାଧାରଣ କଥା ନିଶ୍ଚୟ ଭାବରେ ଜାଣିଥିବେ ଯେ ଆମେ କଥା ହେଉଥିବା ସମୟରେ ଯଦି আমি কোণে এক কথা কুচে এবং সেই সময় ঝিটি পিটি শব্দ করে তে তাহা সত্য অটে কিংবা আমি যাহা কুচে তাহা ভবিষ্যতরে সত্য হওয়া যাওছি এপরি মধ্যে কুহাযায় যে যদি আপনকর মথা উপরে জিটি পিটি খসি পডে তেবে আপনকো অনেক সারা ধন প্রাপতি হেবার এহা আপনকো সংকিত দেইথায়ে বন্ধুমানে যদি আপনমানে কেবেবি জিটি কো কোনসি কিট পতংগো কো খাইবার দেখন্তি এবং আপন তার মজির জালিয়াসন্তি তেবে এহার অর্থ আপনকো জিবনকো ধন আগমন হেবা সহিত କୌଣସି ଜୀବନରୁ ଚାଲିଯିବାର ମଧ୍ୟ ଏହା ଆପଣଙ୍କୁ ସଂକେତ ଦେଇଥାଏ ବନ୍ଧୁମାନେ ଆପଣ ଯଦି କୌଣସି ବିଶେଷ କାର୍ଯ୍ୟରେ ପ୍ରସ୍ଥାନ କରୁଛନ୍ତି ଏବଂ ଯିବା ସମୟରେ ଆପଣ ଦେଖୁଛନ୍ତି ଯେ ଦୁଇଟି ଝିଟି ପିଟି ଲଢେଇ କରୁଛନ୍ତି ତେବେ ଏହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣ ଯେଉଁ କାର୍ଯ୍ୟରେ ବାହାରକୁ ଯାଉଛନ୍ତି ସେହି କାର୍ଯ୍ୟରେ ଆପଣଙ୍କୁ ଅତି କଷ୍ଟରେ ହିଁ ସଫଳତା ମିଳିବ ଏବେ ଏମିତି ବି ହେଇପାରେ ଯେ ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳି ବି ନପାରେ ବନ୍ଧୁମାନେ ଆପଣଙ୍କ ଶରୀର ଉପରେ ଝିଟି ପିଟି ପଡ଼ିବା ଦ୍ୱାରା ମଧ୍ୟ ଆପଣ ଭବିଷ୍ୟତରେ ଘଟିବାକୁ ଯାଉଥିବା ଅନେକ ଜିନିଷକୁ ଜାଣିପାରିବେ ଯଦି ଆପଣଙ୍କ ମଥାରେ ଝିଟି ପିଟି ପଡ଼ିଯାଏ তবে আপনার ধন লাভের সংকেত দিয়ে থাকে যদি আপনার ডাহান কান উপরে ঝিটি পিটি পড়ে যায় তবে এখন আভূষণ প্রাপি সংকেত দিয়ে থাকে এবং যদি আপনার বাম কানরে ঝিটি পিটি পড়ি যায় তবে আপনার দীর্ঘায়ু প্রাপ্ত এহা সংকেত বন্ধু মানেবি যদি ঝিটি পিটি আপনার চুটি উপরে পড়ে কিংবা চুটি রাখ এহা অত্যন্ত অশুভ সংকেত হয়ে এথি এখন সতর্ক র ଉଚିତ ବନ୍ଧୁମାନେ ଆଉ ଗୋଟିଏ ବିଶେଷ ଉପାୟ ହେଉଛି ଯଦି ଆପଣମାନେ ନିଜ ଠାକୁର ଘରେ ଝିଟି ପିଟିକୁ ଦେଖିନିଅନ୍ତି ତେବେ ସେହି କ୍ଷଣି ହିଁ ଆପଣ ଝିଟି ପିଟି ଉପରେ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ନାଁରେ ଏକ ଘିଅର ଦୀପ ଜାଳନ୍ତୁ ଏବଂ ନିଜର ମନସ୍କାମନାକୁ ସେହିଠାରେ ପ୍ରକାଶ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର ସେହି ଇଚ୍ଛାଟି ଯେପରି ପୂର୍ଣ୍ଣ ହୋଇଯିବ ଏପରି କରିବା ଦ୍ୱାରା ଆପଣଙ୍କର ସେହି ମନସ୍କାମନାଟି ନିଶ୍ଚୟ ଭାବରେ ପୂରଣ ହୋଇଥାଏ ଏବଂ ଏପରି କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ বন্ধু মানে ঝিটি পিটিহ জড়িত উপায় যা দ্বাৰা আপোনাৰ নিজৰ মনস্কামনা পূৰ্ণ কৰি পাৰিব ভৱিষ্যতলৈ ঘটিব যাওঁ ঘটনা বিষয়ে আপোনাৰ জানি পাৰিব বন্ধু মানে মোৰ এই ভিডিঅ' টি যদি আপোনাৰ ভাল লাগি থাকে তাৰপিছত কমেণ্ট বক্স জয়মা লক্ষ্মী নিশ্চয় লেখন্ত